ବରଦା ପ୍ରସନ୍ନ ତ୍ରିପାଠୀଙ୍କ ନିର୍ଦ୍ଦେଶିତ କଳିଙ୍ଗ ପୁତ୍ର ଥିଲା ଆକାଶ ଦାସ ନାୟକଙ୍କ ପ୍ରଥମ ସିନେମା ଆଲବମ୍। ଦୁନିଆରୁ ଆସି ଓଲିଉଡରେ ପାଦ ଥାପି ପ୍ରଥମ ସିନେମାରେ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହାତେଇଥିଲେ ସେ। ଏଥିରେ ତାଙ୍କ ବିପକ୍ଷରେ ନାୟିକା ଭୂମିକା ନଜର ଆସିଥିଲେ ରାଲି ନନ୍ଦ। ଏହା ଅବଶ୍ୟ ସଂଯୋଗର କଥା ଯେ ପ୍ରଥମ ସିନେମାରେ ରାଲିଙ୍କୁ ବି ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କଳିଙ୍ଗ ପୁତ୍ର ପରେ ଆକାଶ ଶତ୍ରୁ ସଂହାର, ସତ୍ୟମେବ ଜୟତେ, ଶୁଭ ବିବାହ, ସଙ୍ଗମ, ଧର୍ମ ଦି ଫାଇଟର, ଆସିବୁ କେବେ, ସାଜି ମୋ ରାଣୀ, ରାଜୁ ଆଜ୍ଞାର ଶପଥ, ଆଲୋ ମୋର କଣ୍ଢେଇ, ହରି ଓମ୍ ହରି, ମିତ ବସିଛି ମୁଁ ଭୂତ ସାଥୀରେ, ଜଷ୍ଟ ମହବତ, 4 ଇଡିୟଟ୍ସ, ହିରୋ ଚୋରି ମହାବାହୁ, କେମିତି ଏ ସମ୍ପର୍କ ଆଦି ଛବିରେ ନାୟକ ଭୂମିକାରେ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବିରଳ ବର୍ଗରେ କିପରି ଭାବରେ ଆକାଶ ଅଛନ୍ତି। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦେବେ।